ଶୁଭ ସକାଳ ପିଲାମାନେ। ମୁଁ ସୁରେଶ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସୁରେଶ ସାର୍ସ ଏଜୁକେସନାଲ ପଏଣ୍ଟକୁ। ତେବେ ଆଜି ପିଲାମାନେ, ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ନରେନ୍ଦ୍ର ବିବେକାନନ୍ଦ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଥମ ପ୍ରଶ୍ନ, ଯେପରି ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କଣ ହେବ ଲେଖ। ତେବେ ତେଜର ଅଭାବ ତେଜହୀନ, ଉଦ୍ୟମର ଅଭାବ ଉଦ୍ୟମହୀନ, ଆଶାର ଅଭାବ ଆଶାହୀନ, ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। ଦୁଇ ନମ୍ବର ପ୍ରଶ୍ନ ଆଲୋଚନା କରିବା। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଜଟିଳ ଶବ୍ଦ ବିପରୀତ ଶବ୍ଦ ସରଳ, ସୂକ୍ଷ୍ମର ବିପରୀତ ଶବ୍ଦ ସ୍ଥୂଳ, ଦ୍ରୁତ ବିପରୀତ ଶବ୍ଦ ମନ୍ଥର, ସ୍ୱାର୍ଥ ବିପରୀତ ଶବ୍ଦ ନିସ୍ୱାର୍ଥ, ଆଦର୍ଶ ବିପରୀତ ଶବ୍ଦ ଅନାଦର୍ଶ। ତିନି ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଅନଭିଜ୍ଞ, ନାହିଁ ଅଭିଜ୍ଞତା ଯାହାର ସେ, ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ ଆସକ୍ତି ଯାହାର ସେ, ନିଷେଧାର୍ଥ ବହୁବ୍ରୀହି ସମାସ। ନାହିଁ ସ୍ୱ ଯାହାର ସେ, ନିସ୍ୱ, ନିଷେଧାର୍ଥକ ବହୁବ୍ରୀହି ସମାସ। ସହଯାତ୍ରୀ, ସହିତ ଯାତ୍ରା କରେ ଯେ, ବହୁବ୍ରୀହି ସମାସ। ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ ପାଞ୍ଚଟି ଶବ୍ଦ ଲେଖ। ଉତ୍ତର, ଜ୍ଞାନମୁଗ୍ଧ, ଆହାରମୁଗ୍ଧ, ଚିନ୍ତାମୁଗ୍ଧ, ସୌନ୍ଦର୍ଯ୍ୟମୁଗ୍ଧ, ଦର୍ଶନମୁଗ୍ଧ। ପାଞ୍ଚ ନମ୍ବର ପ୍ରଶ୍ନ, ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହୋଇଥିବା ଏହି ପ୍ରସଙ୍ଗରୁ ଶବ୍ଦଗୁଡ଼ିକ ବାଛି ଲେଖ। ଉତ୍ତର, ରେଖାପାତ, ଯତିପାତ, ଦୃଷ୍ଟିପାତ, କାଳାତିପାତ, କର୍ଣ୍ଣପାତ। ପ୍ରଶ୍ନ ନମ୍ବର 6, ବିବେକ ଯୁକ୍ତ ଆନନ୍ଦ ବିବେକାନନ୍ଦ, ସେହିପରି କଣ ହେବ ଲେଖ। ହୃତ୍ ଯୁକ୍ତ ଆନନ୍ଦ ହୃଦାନନ୍ଦ, ବ୍ରହ୍ମ ଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ନିତ୍ୟ ଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ପରମ ଯୁକ୍ତ ଆନନ୍ଦ ପରମାନନ୍ଦ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 7, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କଣ? ଉତ୍ତର, ବିଶ୍ୱନାଥ ଦତ୍ତ ଥିଲେ ନରେନଙ୍କର ପିତା, କିନ୍ତୁ ନରେନ ବିବେକାନନ୍ଦ ରୂପେ ପୁନର୍ଜନ୍ମ ପ୍ରଦାନ କରିଥିଲେ ଗୁରୁ ଶ୍ରୀ ରାମକୃଷ୍ଣ। ପିତା ବିଶ୍ୱନାଥ ଦତ୍ତ ସଂସାରରୁ ବିଦାୟ ନେବାର ବର୍ଷକ ପରେ ଗୁରୁ ପିତା ଶ୍ରୀ ରାମକୃଷ୍ଣ ଇହଧାମ ତ୍ୟାଗ କରିବାରୁ ନରେନ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଦୃଢ଼ମନା ମଣିଷ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି, କାରଣ ଦୃଢ଼ମନା ମଣିଷ ଜଗତ ବକ୍ଷରେ କେବେ ଆପଣଙ୍କୁ ଏକୁଟିଆ ମନେ କରେ ନାହିଁ। ଜୀବନର ଲକ୍ଷ୍ୟ ଓ କର୍ମକୁ ଭଲ ଭାବେ ନିରୀକ୍ଷଣ କରିଥିବା ସେହି ନିଷ୍ଠାବାନ ମଣିଷ ସ୍ୱୀୟ ଦୃଢ଼ ମନୋବଳ ମାଧ୍ୟମରେ ଜଗତର ମହତ କର୍ମକୁ ଏକାକୀ ସମ୍ପାଦନ କରିଥାଏ। ପ୍ରଶ୍ନ ନମ୍ବର 9, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ଉତ୍ତର, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ନିମନ୍ତେ ନରେନଙ୍କ ହୃଦୟରେ ବ୍ୟାକୁଳତା ଥିଲା, କାରଣ ଦିନେ ଠାକୁର ଶ୍ରୀରାମକୃଷ୍ଣ ନରେନଙ୍କୁ ତାଙ୍କ ଇଚ୍ଛା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଉତ୍ତରରେ ସେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ପରେ ଟିକିଏ ତଳକୁ ଆସି ଶରୀର ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବାର ଇଚ୍ଛା ପ୍ରକାଶ କରିଥିଲେ। ଏହିପରି ଭାବେ ସମାଧିସ୍ଥ ହେବା ପାଇଁ ନରେନଙ୍କ ମନରେ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ପ୍ରଶ୍ନ ନମ୍ବର 10, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଉତ୍ତର, ଠାକୁର ଶ୍ରୀ ରାମକୃଷ୍ଣ ଭାବିଥିଲେ, ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ହୋଇ ତାର ଛାୟାରେ ହଜାର ହଜାର ମଣିଷକୁ ଆଶ୍ରୟ ଦେବ। କିନ୍ତୁ ନରେନ ତା ନ ହୋଇ ସମାଧିସ୍ଥ ହୋଇ କେବଳ ନିଜର ମୁକ୍ତି ମାର୍ଗ ଖୋଜୁଥିବାରୁ ଶ୍ରୀ ରାମକୃଷ୍ଣ ନରେନକୁ ସମାଧିରେ ବୁଡ଼ି ନ ଯିବା ପାଇଁ କହିଥିଲେ। ପିଲାମାନେ, ମୁଁ ଯେତେବେଳେ ପିଡିଏଫ୍ ଟି ବନେଇଥିଲି, ସେହି ସମୟରେ ଏଇ ନରେନକୁ ଙ୍କୁ ଅକ୍ଷରଟି ଟିକେ ଭୁଲଭାଲ ହେଇଛି। ତୁମେମାନେ ତାକୁ ଟିକେ କରେକ୍ସନ କରିନେବ। ପ୍ରଶ୍ନ ନମ୍ବର 11, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଉତ୍ତର, ବିବେକାନନ୍ଦ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ ପରିହାର କରି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ତଥା ବିଶାଳ ବୁଭୁକ୍ଷୁ ଜନସମଷ୍ଟିରେ ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରି ଈଶ୍ୱରୋପଲବ୍ଧ କରିବାର ଧର୍ମକୁ ବାଛି ନେଇଥିଲେ। ପ୍ରଶ୍ନ ନମ୍ବର 12, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଉତ୍ତର, ଜନତା ଜନାର୍ଦ୍ଦନ ଅର୍ଥାତ୍ ଲୋକମାନେ ହିଁ ଦେବତା। ଏହି ଦେବତା ସଦୃଶ ଲୋକମାନଙ୍କର ସୁଖ ଦୁଃଖ, ଅଭାବ ଅସୁବିଧା ବୁଝି ସେସବୁର ସମାଧାନ କରିବା ରାଜା ଓ ରାଜନୀତିଜ୍ଞମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେମାନେ ନିଜ କର୍ତ୍ତବ୍ୟ ନ କରି ବରଂ ଜନତା ଜନାର୍ଦ୍ଦନଙ୍କୁ ସ୍ୱୀୟ ରାଜନୈତିକ ଛଳନାର ଶିକାର କରୁଥିବାରୁ ସେମାନେ ଅବହେଳିତ ଅବସ୍ଥାରେ କାଳ କାଟୁଥିଲେ। ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? ଇହଧାମ ତ୍ୟାଗ ପୂର୍ବରୁ ଠାକୁର ଶ୍ରୀ ରାମକୃଷ୍ଣ ନିଜର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପଣ କରିବା ସହିତ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାରେ ବ୍ରତୀ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 14, ଶିଷ୍ୟମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ଉତ୍ତର, ଠାକୁର ଶ୍ରୀ ରାମକୃଷ୍ଣ ଇହଧାମ ତ୍ୟାଗ କରିବା ପରେ ତାଙ୍କ ତରୁଣ ଶିଷ୍ୟମାନେ ନିଃସ୍ୱ ଓ ସଂସାର ଅନଭିଜ୍ଞ ହୋଇଯାଇଥିଲେ। ସେମାନଙ୍କୁ ଠାକୁରଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠା ଛାଡ଼ିଦେଲେ। ସେହି ପରିତ୍ୟକ୍ତ ଭୂତକୋଠିରେ ହିଁ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ। ପ୍ରଶ୍ନ ନମ୍ବର 15, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଉତ୍ତର, ଶ୍ରୀ ରାମକୃଷ୍ଣଙ୍କ ତରୁଣ ଶିଷ୍ୟମାନେ ସନ୍ନ୍ୟାସୀ ହେବା ପରେ ଜଣେ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ସେମାନଙ୍କ ମଧ୍ୟରୁ କିଏ କେତେବେଳେ ମଠକୁ ଫେରିବ, ତାକୁ ଅପେକ୍ଷା କରି ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଥିଲେ। ତେଣୁ ସେ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନଥିଲେ। ପ୍ରଶ୍ନ ନମ୍ବର 16, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ଉତ୍ତର, ବିବେକାନନ୍ଦ ପ୍ରଥମ କରି 1886ରେ ପରିଭ୍ରମଣରେ ବାହାରିଥିଲେ। ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 17, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଉତ୍ତର, ବିବେକାନନ୍ଦଙ୍କ ପରିଭ୍ରମଣର ଉଦ୍ଦେଶ୍ୟ ଥିଲା ବିଶାଳ ଭାରତବର୍ଷ ତଥା ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବା। ତେଣୁ ସେ ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ପ୍ରଭୃତି ସ୍ଥାନ ଭ୍ରମଣ କଲାବେଳେ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ ସେ ଦିନ ଦିନ ଭୋକ ଉପାସରେ ରହୁଥିଲେ। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଉତ୍ତର, ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା। କିଛି ବାଟ ନ ପାଇବାର କ୍ରୋଧରେ ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବେ ଚାଲି ଚାଲି ସାରା ଦେଶ ବୁଲିଥିଲେ। ପ୍ରଶ୍ନ ନମ୍ବର 19, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଉତ୍ତର, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ସାନ୍ତାଳମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ଆତିଥ୍ୟ ଦେଖୁ ତାଙ୍କ ହୃଦୟ, ଏଠି ଦେଖି ହବ ପିଲାମାନେ, ଆତିଥ୍ୟ ଦେଖି ତାଙ୍କ ହୃଦୟ ହାହାକାର କରି ଉଠିଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇ ଉଠିଲା। ପ୍ରଶ୍ନ ନମ୍ବର 20, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଉତ୍ତର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ମାର୍କସ ବା ଏଠି କାର୍ଲ ମାର୍କସ ବୋଲି ଆମେ ଧରିନେବା ବା ତାଙ୍କର ଅନୁଗାମୀ ମାନଙ୍କର ବୋଲି ଅନୁମାନ କରିବା ସ୍ୱାଭାବିକ ହେଲେ ମଧ୍ୟ ଯଥାର୍ଥରେ ଏ ଉକ୍ତିଟି ଥିଲା ଠାକୁର ଶ୍ରୀ ରାମକୃଷ୍ଣଙ୍କର। କାରଣ ଏହି ଉକ୍ତିକୁ ନରେନ ତାଙ୍କ ଗୁରୁ ଠାକୁର ଶ୍ରୀ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ପ୍ରଶ୍ନ ନମ୍ବର 21, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ଉତ୍ତର, ବିବେକାନନ୍ଦ ଦେଖିଲେ ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ। ଦି ଓଳି ଦି ମୁଠା ଖାଇବାକୁ ନ ପାଇ ଅଗଣିତ ମଣିଷ ଅନାହାରରେ କାଳାତିପାତ କରୁଛନ୍ତି। ତେଣୁ ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ହିଁ ବିବେକାନନ୍ଦ ମଣିଷର ପ୍ରକୃତ ଶତ୍ରୁ ବୋଲି ବିବେଚନା କରିଥିଲେ। ପ୍ରଶ୍ନ ନମ୍ବର 22, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଉତ୍ତର, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେବା ପରି ଲୋକମାନଙ୍କୁ ଉପଦେଶ ଦେଇ ଧର୍ମ ଓ ତ୍ୟାଗ ମାର୍ଗର ପଥିକ କରାଇବା ହିଁ ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ପ୍ରଶ୍ନ ନମ୍ବର 23, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଉତ୍ତର, ଦୁଃଖ ଦାରିଦ୍ର୍ୟ ଭିତରେ କାଳ କାଟୁଥିବା ଜନତାର ମଙ୍ଗଳ ପାଇଁ ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ଯିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ। ଶେଷରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ତେବେ ପିଲାମାନେ, ଆମେ ଏବେ ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା। ପ୍ରଶ୍ନ ନମ୍ବର 24, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଭାରତୀୟ ଦର୍ଶନରେ ଡଟ୍ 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 ଦେଇକି ଈଶ୍ୱର ସେବା ଲେଖିବ। ତାପରେ ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକର ନରେନରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଭାରତୀୟ ଦର୍ଶନର ମହାନ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଉପରେ ଆଲୋକପାତ କରିଛନ୍ତି। ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନର ସ୍ୱାତନ୍ତ୍ର୍ୟ ରହିଛି। ଅସହାୟ, ଦୁଃଖୀ, ଦରିଦ୍ରର ସେବାକୁ ଈଶ୍ୱରଙ୍କ ସେବା ସହ ସମକକ୍ଷ ଭାବେ ବର୍ଣ୍ଣନା କରିଛନ୍ତି ପ୍ରାଚୀନ ଭାରତର ମହାନ ମୁନି ଋଷିଗଣ। ଈଶ୍ୱରଙ୍କ ସେବା ଦ୍ୱାରା ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଦୁଃଖ ଦୁର୍ବିପାକରେ ସଢୁଥିବା ଲୋକଙ୍କ ସେବା ତା ତୁଳନାରେ କୌଣସି ଗୁଣରେ ନ୍ୟୁନ ନୁହେଁ। ଏହା ଉପଲବ୍ଧି କରିଥିଲେ ସ୍ୱାମୀ ବିବେକାନନ୍ଦ। ଗୁରୁ ଶ୍ରୀ ରାମକୃଷ୍ଣଙ୍କ ନିର୍ଦ୍ଦେଶରେ ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସେ ସମଗ୍ର ଭାରତବର୍ଷ ପଦବ୍ରଜରେ ଭ୍ରମଣ କରିଥିଲେ। ଜନତାକୁ ଜନାର୍ଦ୍ଦନ ଜ୍ଞାନ କରି ସେମାନଙ୍କ ସେବାରେ ଈଶ୍ୱର ଉପଲବ୍ଧି କରିଥିଲେ ସେ। ଜନତା ଜନାର୍ଦ୍ଦନ ସମ୍ପତ୍ତି ସମ୍ପ୍ରତି ରାଜନୈତିକ ଛଳନାର ଶିକାର ହୋଇ ବହୁ କ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହେଉଥିବା ପରିଲକ୍ଷିତ ହେଉଥିବାରୁ ଏହି ଶବ୍ଦଦ୍ୱୟ ପରେ ମଇଳା ଜମିଯାଇଛି ବୋଲି ପ୍ରାବନ୍ଧିକ କହିଥିଲେ। କିନ୍ତୁ ବିବେକାନନ୍ଦ ନର ମଧ୍ୟରେ ନାରାୟଣ ଦର୍ଶନ କରିପାରିଥିଲେ। ଦୁଃଖୀ ଦରିଦ୍ର ଜନତାଙ୍କ ମଧ୍ୟରେ ଜନାର୍ଦ୍ଦନଙ୍କ ସ୍ୱରୂପ ସାକ୍ଷାତ କରିଥିଲେ ସେ। ତେଣୁ ଭାରତୀୟ ଦର୍ଶନର ମହାନ ବାଣୀ ତାଙ୍କ କର୍ମରେ ହିଁ ସାର୍ଥକତା ଲାଭ କରିଥିଲା। ତାଙ୍କ ପାଇଁ ମାନବ ସେବା ହୋଇଥିଲା ବାସ୍ତବରେ ମାଧବଙ୍କ ସେବା। ଦର୍ଶନ ଶାସ୍ତ୍ରର ବାଣୀ କେବଳ ଉଚ୍ଚାରଣ ଦ୍ୱାରା ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ଏହା ପ୍ରୟୋଗ ଦ୍ୱାରା ହିଁ ସମାଜର ମଙ୍ଗଳ ସାଧିତ ହୁଏ। ଏଠାରେ ଭାରତୀୟ ଦର୍ଶନ ଉପରେ ଆଧାରିତ ଶ୍ରୀଯୁକ୍ତ ଶରତ କୁମାର ମହାନ୍ତିଙ୍କ ବର୍ଣ୍ଣନା ଆଜିର ସମାଜରେ ବିପଥଗାମୀ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ସେବା ମନୋବୃତ୍ତିରେ ଉଦ୍ବୁଦ୍ଧ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଶ୍ନ ନମ୍ବର 25। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଏଠି ଦେଖ ହେଇଯାଇଛି ବାଇ ମିଷ୍ଟେକ୍ ପିଲାମାନେ, ତାକୁ ଦେଖି ବୋଲି ଭାବି ନେବ। ଉତ୍ତର, ପ୍ରୋକ୍ତ ଗଦ୍ୟାଂଶଟି ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଉଦାର ମାନବିକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଶ୍ରୀ ରାମକୃଷ୍ଣ ସ୍ୱାମୀଜୀଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ସମ୍ପର୍କରେ ଉଚିତ ମାର୍ଗ ପ୍ରଦର୍ଶନ କରାଇଥିଲେ। ଏକଦା ନିର୍ବିକଳ୍ପ ସମାଧିର ଦିବ୍ୟ ଆନନ୍ଦ ଲାଭ ପ୍ରାପ୍ତି ପାଇଁ ଗୁରୁକୃପା କାମନା କରୁଥିବା ବିବେକାନନ୍ଦକୁ ବିଶାଳ ଜନସମଷ୍ଟିର ବୁଭୁକ୍ଷା ଓ ଦୁଃଖ ଦୁର୍ଦ୍ଦଶା ଦୂର କରି ସେବା ଓ ତ୍ୟାଗ ମଧ୍ୟରେ ଈଶ୍ୱରୋପଲବ୍ଧି ଲାଭ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁଜୀଙ୍କ ପରାମର୍ଶ କ୍ରମେ ବିବେକାନନ୍ଦ ସାରା ଭାରତ ବର୍ଷ ଭ୍ରମଣ କରି ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜା ମହାରାଜାଙ୍କ ଅପେକ୍ଷା ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ସମଭାଗୀ ହେବାକୁ ପସନ୍ଦ କରୁଥିଲେ। ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସି ମଣିଷ ପ୍ରତି ତାଙ୍କ ହୃଦୟରେ ଗଭୀର ଶ୍ରଦ୍ଧା ଓ କରୁଣା ସୃଷ୍ଟି ହୋଇଥିଲା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖିଲେ ତାଙ୍କର ହୃଦୟ ଦୁଃଖରେ ଭାଙ୍ଗି ପଡୁଥିଲା। ଏକଦା ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କ ଆତିଥ୍ୟ ଗ୍ରହଣ କରିଥିଲେ ସ୍ୱାମୀଜୀ। ଦିନକୁ ମୁଠାଏ ଭାତ ନ ପାଇ ଗଛର ପତ୍ର ଓ ଚେର ଖାଇ କ୍ଷୁଧା ନିବାରଣ କରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିର ସହ ତାଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଉଥିବା ଲକ୍ଷ୍ୟ କରି ତାଙ୍କ ହୃଦୟ ହାହାକାର କରି ଉଠୁଥିଲା। ଦୁଃଖ ଓ କ୍ରୋଧରେ ସେହି ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତା ତାଙ୍କୁ ବିବ୍ରତ କରିଥିଲା। ନିଜକୁ ବାଘର ଆହାର ଭାବେ ଉତ୍ସର୍ଗ କରିବାକୁ ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ବୁଭୁକ୍ଷୁ ଲୋକଙ୍କ ଦୁଃଖରେ ତାଙ୍କ ହୃଦୟ କିପରି ବିଗଳିତ ହୋଇ ଉଠୁଥିଲା, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରତିଭାତ ହୁଏ। ଏଠାରେ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ସ୍ୱାମୀଜୀଙ୍କ ପ୍ରସଙ୍ଗ ଆଜିର ଯୁବପିଢ଼ିକୁ ନିଶ୍ଚିତ ପ୍ରଭାବିତ କରିବ। ପ୍ରଶ୍ନ ନମ୍ବର 26। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପ୍ରଦତ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ନରେନରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ବିବେକାନନ୍ଦଙ୍କ ବିଚାରରେ ନରନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହା ଉପସ୍ଥାପନ କରିଛନ୍ତି। ଠାକୁର ଶ୍ରୀ ରାମକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ବିବେକାନନ୍ଦ ସମଗ୍ର ଭାରତବର୍ଷ ଭ୍ରମଣ କରି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବୁଭୁକ୍ଷୁ ଲୋକଙ୍କୁ ଦେଖି ବିବେକାନନ୍ଦ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଓ ବୁଭୁକ୍ଷୁ ଜନତାଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତା ତାଙ୍କୁ ମ୍ରିୟମାଣ କରୁଥିଲା। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଲକ୍ଷ୍ୟ କରି ତାଙ୍କ ସନ୍ନ୍ୟାସୀ ମନ ବିଚଳିତ ହୋଇ ଉଠିଲା। ସନ୍ନ୍ୟାସୀ ଜୀବନର ନିତ୍ୟ ନୈମିତ୍ତିକ ଧ୍ୟାନ, ଧାରଣା, ସମାଧି ଓ ଇହଲୋକ ବିମୁଖତା ଆଦି ଆଦର୍ଶ ତ୍ୟାଗ କରି ସେ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ଦରିଦ୍ର ନାରାୟଣଙ୍କ ସେବାରେ ନିଜକୁ ଉତ୍ସର୍ଗ କଲେ। ସେବା ଓ ତ୍ୟାଗ ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଅନୁଭବ କଲେ। ଦୁଃଖୀ ଲୋକଙ୍କ ସେବା ମାଧ୍ୟମରେ ସେ ଈଶ୍ୱରଙ୍କୁ ଉପଲବ୍ଧି କଲେ। ଦାରିଦ୍ର୍ୟ ରୂପୀ ଶତ୍ରୁକୁ ବିନାଶ କରିବାକୁ ଯାଇ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜ ସନ୍ନ୍ୟାସୀ ଜୀବନର ସାର୍ଥକତା ଉପଲବ୍ଧି କରିଥିଲେ ସ୍ୱାମୀଜୀ। ଏଠାରେ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ସ୍ୱାମୀଜୀଙ୍କ ପ୍ରସଙ୍ଗ ଆଜିର ଯୁବପିଢ଼ିକୁ ନିଶ୍ଚିତ ପ୍ରଭାବିତ କରିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।